ହଜାରେ ବର୍ଷର ସହର କଟକରେ ଆଜି ବି ବଞ୍ଚି ରହିଛି ପୁରୁଣା ପରମ୍ପରା। ଖାସ କରି ଦଶହରା ସମୟରେ ଏହାର ଝଲକ ଦେଖିବାକୁ ମିଳିଥାଏ। ରୂପା ଚାନ୍ଦି ଓ ତାରକସି କାମ ହେଉ ବା ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିର ଗଠନ, ନା ପରିବର୍ତ୍ତନ ହୋଇଛି ମା ଦୁର୍ଗାଙ୍କ ପୂଜା ରୀତିନୀତି, ନା କମିଛି କଟକିଆଙ୍କ ଉତ୍ସାହ। ଶହଶହ ବର୍ଷ ଧରି ସେହି ଏକା ଶୈଳୀରେ ସ୍ଥାପିତ କରାଯାଇ ପୂଜା ପାଇଁ ଆସୁଛନ୍ତି ମା ଦୁର୍ଗା। ଏହି ହେଉଛି ବାଲୁବଜାର ବିନୋଦ ବିହାରୀ ପୀଠ। କଟକରେ ଦଶହରା ପୂଜାର ମୂଳଦୁଆ ପଡ଼ିଥିଲା ଏଠାରେ। ନଦିଆ ନବଦ୍ୱୀପରୁ ଆସିଥିବା ବାନାର୍ଜୀ ପରିବାର ଏହି ପୀଠରେ 1514 ମସିହାରେ ମୃଣ୍ମୟୀ ମୂର୍ତ୍ତିରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ସେବେଠାରୁ ଏଠାରେ ପାଳନ ହୋଇଆସୁଛି ଦୁର୍ଗାପୂଜା। ଦୀର୍ଘ 505 ବର୍ଷ ଧରି ଏଠାରେ ପୂଜା ଆୟୋଜନ ହୋଇ ଆସୁଥିବା ବେଳେ ଏହି ପୂଜା ମଣ୍ଡପ ଅନେକ ବିପତ୍ତିର ସାମ୍ନା କରିଛି। ତଥ୍ୟ ଅନୁସାରେ 1817-18 ମସିହାରେ ବାର୍ଡଫ୍ଲୁ ରୋଗ ପରେ 1865-66 ନଅଙ୍କ ଦୁର୍ଭିକ୍ଷର ସାମ୍ନା କରିଥିଲା ବାଲୁବଜାର, କିନ୍ତୁ ପୂଜା ବିଧି କି ମୂର୍ତ୍ତି ଉଚ୍ଚତାରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ସରକାର ଓ କୋର୍ଟଙ୍କ ନିର୍ଦ୍ଦେଶ ପରେ 4 ଫୁଟର ମୂର୍ତ୍ତି କରିବାକୁ ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି ଏ ମଣ୍ଡପରେ ବିଶ୍ୱସ୍ତ ହେଉଛି ମାଙ୍କ ମୂର୍ତ୍ତିକୁ କୌଣସି କୁମ୍ଭାର ଗଢ଼ିନଥାନ୍ତି, ସେ ମଣ୍ଡପର ପୂଜକ ହିଁ ମୂର୍ତ୍ତି ଗଢ଼ିଥାନ୍ତି। ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଚୈତନ୍ୟ ପୁରୀ ଚାଲିଗଲେ, ଏଇଠି ରହିକି ବିନୋଦ ବିହାରଙ୍କ ସେବା କରି ସେଥିରେ ଘଟ ପୂଜା, ଘଟ ପୂଜା ପରେ ଛୋଟିଆ ମୂର୍ତ୍ତି ନିର୍ମାଣ କରି ପୂଜା କରି ଆସ୍ତେ ଆସ୍ତେ ସେ ମୂର୍ତ୍ତି ଆଜି ବିରାଟ କାୟ 8 ଫୁଟ 8.5 ଫୁଟର ମୂର୍ତ୍ତି ହେଉଥିଲେ। ଏ ବର୍ଷ କରୋନା ଗାଇଡ଼ଲାଇନ୍ ଯୋଗୁଁ କୋର୍ଟକୁ ଯାଇଥିଲେ ମଧ୍ୟ କୋର୍ଟ ନାକଚ କରିଥିବା ଯୋଗୁଁ ଛୋଟ ମୂର୍ତ୍ତି ଆମକୁ କରିବାକୁ ପଡ଼ିଲା। ସେପରି କଟକର ଆଉ ଗୋଟିଏ ସର୍ବପୁରାତନ ପୂଜା ମଣ୍ଡପ ହେଉଛି କଟକ ବକ୍ସି ବଜାର ସର୍ବଦୁର୍ଗା ମଣ୍ଡପ। ଏହାର ମଧ୍ୟ ଇତିହାସ କୁହେ 1752 ମସିହାରେ ମୁର୍ଶିଦାବାଦର ତତ୍କାଳୀନ ରାଜା ତଥା ଜମିଦାର ସ୍ୱରୂପ ଚନ୍ଦ୍ର ଦାସ କଟକ ଆସି ଏଠାରେ ପୂଜା ଆରମ୍ଭ କରିଥିଲେ। ଏହି ସର୍ବଦୁର୍ଗା ପୂଜା ମଣ୍ଡପ ଘରୋଇ ପୂଜା ରୂପରେ ପୂଜା କରାଯାଉଥିଲା। ଏଠାରେ ସବୁଠାରୁ ବଡ଼ ଖାସ କଥା ହେଉଛି ଏଠାରେ ପୁରୁଷ ପୁରୁଷ ଧରି ମୂର୍ତ୍ତି କାରିଗର, ପୂଜକ ଓ ପୂଜା ପରିଚାଳନା ନିଜ ନିଜ ବଂଶଧରମାନେ କରିଆସୁଛନ୍ତି। 1950 ମସିହା ବେଳକୁ ସାତସାହି ଏକାଠି ହୋଇ ମାଙ୍କ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତେବେ ଏଠାରେ ବେଙ୍ଗଲୀ ପାଞ୍ଜି ଓ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ଦଶମୀ ଦିନ ମାଙ୍କ ପୂଜାର୍ଚ୍ଚନା କରାଯାଇ ସେହିଦିନ ହିଁ ଅର୍ଥାତ୍ ଦଶମୀ ଦିନରେ ହିଁ ମା ଦୁର୍ଗାଙ୍କୁ ଭସାଣି କରାଯାଇଥାଏ। ତ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍, ଏ ବର୍ଷ ବି ଯାହା ଗାଇଡ଼ଲାଇନ୍ ମିଳିଛି ସରକାରଙ୍କ ତରଫରୁ, ଆମେ ସେଇଟା ମାନିକି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି 4 ଫୁଟର ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ମାଆଙ୍କର ଯେଉଁ ଚାନ୍ଦି ସୁନା ଆଭୂଷଣ ସେଗୁଡ଼ାକୁ ନ ଦେଇକି ମାତ୍ର ଖାଲି ଜରି ମେଢ଼ରେ ସାଜରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ହଜାରେ ବର୍ଷର ସହର କଟକ ଦଶହରା ପାଇଁ ନିଜର ଏକ ପରିଚୟ ସୃଷ୍ଟି କରିଛି। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ କେବେ ବି ଦୁର୍ଗା ପୂଜାରେ ବାଧା ସୃଷ୍ଟି ହୋଇନାହିଁ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।